ଶ୍ରୋତାବନ୍ଧୁ, ପ୍ରକୃତ କଥାକାରଟିଏ କେବେ ହେଲେ ଗତାନୁଗତିକ ଗଡ୍ଡାଳିକା ଉପରେ ଚାଲେ ନାହିଁ। ସମାଜରେ ସବୁ ଅଛି, ଭଲ ଅଛି, ମନ୍ଦ ଅଛି। ଭଲ ମଣିଷମାନେ ଅଛନ୍ତି, କୁଚିନ୍ତନଧାରୀ ମଣିଷମାନେ ଅଛନ୍ତି, ପାପ ଅଛି, ପୁଣ୍ୟ ଅଛି, ପ୍ରେମ ଅଛି, ପ୍ରତାରଣା ଅଛି। ଦ୍ୱୈତ ଅବସ୍ଥାରେ କଥାକାରଟିଏ ସବୁବେଳେ ଗତି କରୁଥାଏ ଏବଂ ସେ ଗୋଟିଏ ସରଳ ରୈଖିକ ଜୀବନକୁ ସେ ଆପଣେଇ ପାରେ ନାହିଁ। ସେ ଚାହେଁ କିଛି ନୂତନ ଭାବରେ ଜୀବନକୁ ଅଭିବ୍ୟକ୍ତ କରିବା ପାଇଁ। ସମକାଳୀନ ଓଡ଼ିଆ କଥା ସାହିତ୍ୟରେ ଜୀବନକୁ ଭିନ୍ନ ଭାବରେ ବୁଝୁଥିବା, ଦେଖୁଥିବା ଜଣେ ଯୁବ ଗାଳ୍ପିକା ସୁନନ୍ଦା ପ୍ରଧାନ। ଆସନ୍ତୁ ଆଜି ତାଙ୍କର ଏକ ଅଣପାରମ୍ପରିକ, ଅଣଗତାନୁଗତିକ କାହାଣୀଟିଏ ଶୁଣିବା, ଯେଉଁଥିରେ ଜୀବନର କଥାର ଉଚ୍ଚାରଣ ରହିଛି ସମାନ ଭାବରେ, ମାତ୍ର କହିବାର, ଅଭିବ୍ୟକ୍ତ କରିବାର ଦୃଷ୍ଟିଭଙ୍ଗୀ ଖୁବ୍ ସ୍ୱତନ୍ତ୍ର। ଆଖି ବନ୍ଦ କଲେ ବିଶ୍ୱାସ ତାଙ୍କ ଗଳ୍ପର ଶୀର୍ଷକ। ଗାଳ୍ପିକା ସୁନନ୍ଦା ପ୍ରଧାନ। ବେଗବତୀ ନଦୀ ବହୁଛି ଆଉ ବହୁଛି, ଦୁଇ କୂଳ ଛୁଉଁଛି ପାଣି, ଅକାତକାତ ପାଣି, ସ୍ୱପ୍ନ ବଢିଲା ପରି ପାଣି, ପାଣି ଆଉ ପାଣି, ଚାରିଆଡେ ପାଣି। ଯେପରି ବେଗବତୀ ନଈ ସମୁଦ୍ର ପାଲଟି ଯାଉଛି, ଖିଲିଖିଲି ହୋଇ ହସୁଛି, ଝରଝର ହୋଇ ଝରି ପଡୁଛି, ମାଳ ମାଳ ପର୍ବତ କୂଳରୁ କୁଳୁକୁଳୁ ହୋଇ ବହୁଛି, ନଈ ଛାତିରେ ଇନ୍ଦ୍ରଧନୁର ଛାଇ। ବାପରେ, କି ଆଶ୍ଚର୍ଯ୍ୟ କଥା! ବାଘ, ଭାଲୁ, ହାତୀ, ଠେକୁଆ ସମସ୍ତେ ପାଣି ପିଅନ୍ତି ନଈ ତୁଠରେ। ନୂଆ ବୋଉର ହଳଦୀ ତେଲର ମହକରେ ମହକେ ନଈ। ମିଛରେ ବି ଗଢ଼ା ହୁଏ ପ୍ରେମ, ସଂସାର, ରମଣ। ସତ ପ୍ରେମ ପାଇଁ ଗୀତ ଗାଏ ଖୁଲଣା ସୁନ୍ଦରୀ ନଈକୂଳେ ବାହୁନି ବାହୁନି। ଚିକ୍ମିକ୍ ବିଜୁଳି ଖେଳିଯାଏ ସାରା ଆକାଶରେ ତ ଚମକିଯାଏ ନଈ। ଦିନେ ମାଟି ପାଇଁ ଲଢୁଥିଲା କିଏ, ଆଜି ପାଣି ପାଇଁ ଯୁଦ୍ଧ। ହେଲେ ବେଗବତୀ ବହୁଛି ଆଉ ବହୁଛି। ସେଇ ନଈ କୂଳରେ ଜାମୁଗଛଟିଏ, ଆକାଶ ମୁହାଁ ଜାମୁଗଛ, ପାଚିଲା ଜାମୁକୁଳିରେ ଭର୍ତ୍ତି ଜାମୁଗଛ। ନଈ ଆଡକୁ ବି ଲମ୍ବି ଯାଇଛି ଡାଳ। ମାଙ୍କଡଟିଏ ନଈ କୂଳରେ ପାଣି ପିଉ ପିଉ ନଈ ପାଣିରେ ଦେଖିଲା ଜାମୁଗଛର ଛାଇ। ଛଳ ଛଳ ପ୍ରେମରେ ଛଳନା ନଥାଏ, ସଫା ପାଣିରେ ମିଛ ପ୍ରତିବିମ୍ବ ନଥାଏ। ମାଙ୍କଡ ମୁଣ୍ଡ ଟେକିଲା। ଜାମୁ କୋଳିରେ ଭରପୁର ଗଛ। ଆଃ, କେତେ ଭଲ ଜାଗା ରହିବାକୁ! ମାଙ୍କଡ ଭାବିଲା, ପାଣିରେ ମେଣ୍ଟିବ ଶୋଷ, କୋଳିରେ ଭୋକ। ମାଙ୍କଡ ରହିଗଲା ସେଇ ଗଛରେ। ନୂଆ ମେଘକୁ ଆ କହିଲା ତ ମେଘ ଆସିଲା। ମେଘରେ ଭିଜିଲା। ଅମାବାସ୍ୟା ରାତିରେ ତାରାଙ୍କ ମେଳରେ ଜହ୍ନ ଖୋଜୁ ଖୋଜୁ ରାତି ପାହିଲା। ପୁନେଇ ରାତିରେ ତାରା ଭର୍ତ୍ତି ଆକାଶକୁ ଦେଖୁ ଦେଖୁ ନିଦେଇ ଗଲା। ମାଙ୍କଡ ଜାମୁ ଗଛରେ ମହା ଆନନ୍ଦରେ ଡିଆଁ ମାରୁଥାଏ। ନଈର ମିଠା ପାଣି, ଜାମୁଗଛ ତଳର ଘାସ, ପରିବ୍ୟାପ୍ତ ନଈ, ନୀଳ ଆକାଶ, ଆକାଶରୁ ଝରି ପଡୁଥିବା ଟୋପା ଟୋପା କାକର, କଅଁଳ ଖରା, ଧୁ ଧୁ ଖରା, ବେଗବତୀ ନଈର ଶୀତଳ ପବନ ସବୁ ତାର। କେହି କଳି କରିବାକୁ ନାହାନ୍ତି, କେହି ଭାଗ ବସେଇବାକୁ ବି ନାହାନ୍ତି। ସେ କାଣିଚାଏ ପ୍ରେମ ପାଇଁ ଝଟପଟ ହୁଏ ନାହିଁ। ପ୍ରକୃତିର ବିଶାଳତାରେ ସେ ଖୁସି। କାହା ସହ ଦ୍ୱନ୍ଦ୍ୱ ନାହିଁ, ବାଦ ନାହିଁ, ବିବାଦ ନାହିଁ, ଚିନ୍ତା ନାହିଁ, ଦକ ନାହିଁ। ସେ ଖୁସି ନିଜ ସ୍ଥିତିରେ। ଗଛରେ ଗଛେ ଜାମୁକୋଳି ଅଛି, ନଈରେ ଭରା ପାଣି ଅଛି। ତାର ଲୋଡ଼ା ନାହିଁ ଆଉ କିଛି। ସେ ଭୋକ ହେଲେ ଜାମୁକୋଳି ଖାଏ, ଶୋଷ ହେଲେ ନଈରୁ ପାଣି ପିଏ, ଡାଳରୁ ଡାଳକୁ ଡିଏଁ। ଡାଳ ମାଙ୍କୁଡ଼ି ଖେଳେ, ଡାଳ ଧରି ଝୁଲେ, ନିଦ ଲାଗିଲେ ଡାଳକୁ ଧରି ଶୁଏ। ନଈରେ କେତେ କଥା ଘଟେ। ନାଉରିଆ ଗୀତ ଗାଇ ଗାଇ ନୂଆ ବୋହୂକୁ ଏ କୂଳରୁ ସେ କୂଳକୁ ନିଏ। ନାଉରିଆର ଗୀତ ତାକୁ ଶୁଭିଯାଏ। ସୁଲୁ ସୁଲୁ ବହେ ବା, ତଲେଇ କରିଛି ଠିଆ, ଜୀବନର ନଈ ବହିଯାଏ ରେ।
ନଈ କୂଳରେ ପ୍ରିୟଜନଙ୍କୁ ଦାହ କରି ଲୋକେ ଫେରନ୍ତି, ନଈ ତୁଠରେ ଗାଧାନ୍ତି, ଶୁଭିଯାଏ କାନ୍ଦ। ମାଙ୍କଡ଼ ଜାଣେ ଦେହ ଅଛି ମାନେ ରୋଗ ଅଛି, ମନ ଅଛି ମାନେ ଶୋକ ଅଛି। ସେ କୋଳି ଖାଏ, ପତ୍ର ଫାଙ୍କରେ ଗଜୁରୁଥିବା ପତ୍ରଙ୍କୁ ଦେଖେ। ଯନ୍ତ୍ରଣା ବା ଜୀବନର ଉତ୍ସବରେ ସେ ନଥାଏ। ସେ ଖାଏ ଜାମୁକୋଳି, ଥଣ୍ଡା ପବନ, ନିଜ ମନର ମହକରେ ବିଭୋର ହୁଏ। ନିଜେ ଜହ୍ନ ହୋଇ ଚମକୁଥାଏ ନିଜ ଆକାଶରେ। କୁମ୍ଭୀରଟିଏ ଦେଖେ ମାଙ୍କଡ଼ର ଡାଳ ମାଙ୍କୁଡ଼ି ଖେଳ। ପାଚିଥିବା ଜାମୁକୋଳି ଟୁପ୍ ଟାପ୍ ଝଡ଼ି ପଡ଼େ ପାଣିରେ। କୁମ୍ଭୀର ପାଣିରେ ଥାଏ, ଟକ୍ ଟାକ୍ ଗିଳି ଦିଏ ଜାମୁକୋଳି। ଦିନେ କୁମ୍ଭୀର ଭାବିଲା, ଜାମୁକୋଳି ଯେମିତି ଖସି ପଡ଼ୁଛି ପାଣିରେ, ସେମିତି ମାଙ୍କଡ଼ଟା ଖସି ପଡ଼ନ୍ତା ନାହିଁ। ସେ ଟକ୍ କିନା ତାକୁ ଗିଳି ଦିଅନ୍ତା। ସେ ପାଟି ଆଁ କରି ରହେ, ଜାମୁକୋଳି ଡାଳ ତଳେ ପାଣିରେ ବୁଡ଼ି ବୁଡ଼ି। ହେଲେ ମାଙ୍କଡ଼ କେବେ ଖସି ପଡ଼େନି ପାଣିରେ। ଯେତେ ଚଗଲା ହେଲେ ବି ମାଙ୍କଡ଼ ବଡ଼ ସିଆଣିଆ ଆଉ ସତର୍କ ବି। କୁମ୍ଭୀର ଭାବିଲା, ସେ କ'ଣ ପଦ୍ମତୋଳା ନ ଜାଣି ସାପ ଧରିବାକୁ ବାହାରିଛି? ସ୍ନେହର ଗୋଟେ ସ୍ୱର ଥାଏ। ଗୀତର ଧାର ଧରୁନଥିବା ମା ବି ତା ଛୁଆକୁ ଗୀତ ଗାଇ ଶୁଇ ଦିଏ, ଆଉ ସେ ମାଙ୍କଡ଼ର ମନ ଝିଳି ପାରିବନି? ଲମ୍ପଟ ଲୁଟେ ବୋଲି ମଧୁର ସ୍ୱରରେ କଥା କୁହେ। କୁମ୍ଭୀର ମଧୁର ସ୍ୱରରେ ଡାକିଲା, ମାଙ୍କଡ଼ ଭାଇ, ଓ ମାଙ୍କଡ଼ ଭାଇ। ମାଙ୍କଡ଼ ନିଛାଟିଆ ନଈର କୁଳୁକୁଳୁ ସ୍ୱରରେ ନିଦ ଯାଇଥାଏ। କୁମ୍ଭୀର ଡାକରେ ତା ନିଦ ଭାଙ୍ଗିଗଲା। ସେ ଆଖି ମଳି ନିଦରୁ ଉଠି ଦେଖିଲା, କୁମ୍ଭୀର ତାକୁ ଡାକୁଛି। ଆରେ, ଏ ଦୁଷ୍ଟ କୁମ୍ଭୀର ଏମିତି ପ୍ରେମରେ କାହିଁକି ଡାକୁଛି? ପୁଣି କୁମ୍ଭୀର ଡାକିଲା, ମାଙ୍କଡ଼ ଭାଇ, ଓ ମାଙ୍କଡ଼ ଭାଇ। ଆରେ, ଏମିତି କାହିଁକି ଡାକି ମୋ ନିଦ ଭାଙ୍ଗୁଛୁ? ଓହୋ, ତମେ ନିଦରେ ଶୁଅ, କୁମ୍ଭୀର ନ ଜାଣିଲା ପରି କହିଲା। ହଁ, ମୋ ଜୀବନ ମଙ୍ଗ ମୁଁ ନିଜେ ବାହେ। ଯେତେବେଳେ ଇଚ୍ଛା ସେତେବେଳେ ଶୁଏ, ଯେତେବେଳେ ଇଚ୍ଛା ସେତେବେଳେ ଉଠେ। ହଉ ହଉ, ରାଗି ଯାଅନି। କ'ଣ କହିବା କଥା ଅଳ୍ପ କି କୁହ, ମୁଁ ଏତେ କଥା ଶୁଣିବାରେ ଜମା ଅଭ୍ୟସ୍ତ ନୁହେଁ। ସମସ୍ତେ ସବୁ କଥାରେ ଜନ୍ମରୁ ଅଭ୍ୟସ୍ତ ନଥାନ୍ତି, କୁମ୍ଭୀର ବୁଝେଇବା ଢଙ୍ଗରେ କହିଲା। ଆଚ୍ଛା, କ'ଣ କହିବାର ଅଛି କୁହ ତ? ମାଙ୍କଡ଼ ଏଥର ଟିକେ ଶାନ୍ତ ସ୍ୱରରେ କହିଲା। ମତେ ଏକା ଏକା ବଡ଼ ଚିଡ଼ା ଲାଗୁଛି। ଅବସାଦ ବିଷାଦ ଘାରୁଛି। ଏକା ହେଲେ ଲାଗୁଛି ମୋ ଚାରିପଟେ ଖାଲି ବହଳ ଅନ୍ଧାର। ନିବୁଜ ହାତ ମୁଠାରୁ ଯେମିତି ସିରି ସିରି କରି ଖସି ପଡ଼ୁଛି ଜୀବନର ସବୁ ଉଲ୍ଲାସର ସରୁବାଲି। ମତେ ଛୁଉଁନି ଫୁଲର ମହକ, ମୁଁ ଆକାଶ ମୁହାଁ ହୋଇପାରୁନି। କୁମ୍ଭୀରର ସ୍ୱରରେ ଉଦାସୀନତା। ମୁଁ କିନ୍ତୁ ଆକାଶ ମୁହାଁ, କିନ୍ତୁ ପାଣିରେ ବି ମୋ ମନ, ଜାମୁକୋଳିରେ ବି ମୋର ମନ, ମାଙ୍କଡ଼ ସହଜ ଭାବରେ କହିଲା। ହେଲେ ମୋ ଭିତରେ ଏତେ ଶୂନ୍ୟତା କେମିତି? କୁମ୍ଭୀର ପଚାରିଲା। ଭଲ ପାଇବା ଆଖିରେ ସମଗ୍ର ଜଗତକୁ ଦେଖ। ତମକୁ ଭଲ ପାଇବା ହିଁ ଦିଶିବ। ଜଗତର ସବୁଠାରେ ଈଶ୍ୱର ଅଛନ୍ତି। ତମ ଭିତରେ ବି ଈଶ୍ୱର ଅଛନ୍ତି, ଈଶ୍ୱର ଶୂନ୍ୟତାରେ ବି ଅଛନ୍ତି। ଏସବୁ ମୁଁ କିଛି ବୁଝେନି। ତମର ତ କିମ୍ଭୀରିଣୀ ଅଛି, ତଥାପି ବିଷାଦ। ଯେତେ ଯିଏ ଥାଉ ବନ୍ଧୁ, ମୋର ବନ୍ଧୁଟିଏ ଲୋଡ଼ା। ବନ୍ଧୁ କର, ବାନ୍ଧବୀ କର, ତମକୁ କିଏ ବାଧା ଦଉଛି କି? ମୋର ହୃଦୟ ଥିବା ବନ୍ଧୁଟିଏ ଲୋଡ଼ା, କୁମ୍ଭୀର ଉଚ୍ଚ ସ୍ୱରରେ କହିଲା। ହୃଦୟ ମାପର ଘର ମିଳିନି ବୋଲି ତ ଲୋକେ ହାତୀଶାଳ ପରି ଘର କରନ୍ତି। ରହିବାକୁ ସାଙ୍ଗରେ ଜଣେ ନଥାନ୍ତୁ ପଛେ। ମାଙ୍କଡ଼ ହୋ ହୋ ହେଇ ହସି ଉଠିଲା। ମତେ ଦେଖୁନ, ଅଥଳ ଥଳ ପାଣି ଥିବା ନଈରେ ମୋ ଘର, ତଥାପି ମୁଁ କେତେ ଏକୁଟିଆ। ଚାରିଆଡ଼େ କାରୁଣ୍ୟ ଭରା ନିର୍ଜନତା। ଶୁଣ, ତୁମେ ନିଜକୁ ବିସ୍ତାରିତ କର। ନିଜକୁ ବିସ୍ତାରଣ କରିବା ସହଜ ହୋଇଥିଲେ ନଈ କ'ଣ ସମୁଦ୍ର ହୁଅନ୍ତାନି? କୁମ୍ଭୀର ନିରାଶ ସ୍ୱରରେ କହିଲା। ବିସ୍ତାରିତ ହେବା ବହୁ ସହଜ। ଦେଖ, ଝରଣା କେମିତି ନଈ ହେଲା, ଆଉ ନଈ ସମୁଦ୍ର। ହଁ, ସେସବୁ ଦର୍ଶନ ଫର୍ଶନ କଥା ଛାଡ଼, ମୋର ବନ୍ଧୁ ହେବ କି ନାହିଁ କୁହ ତ? ହେଉ ବନ୍ଧୁ, ମନ ଉଣା କର ନାହିଁ। ଭାବିଲା କହିବ, ମତେ କିନ୍ତୁ କଲିଜା ମାଗିବ ନାହିଁ। କିନ୍ତୁ କୁମ୍ଭୀରର ମନ କଷ୍ଟ ହେବ ବୋଲି କିଛି କହିଲା ନାହିଁ। ତା ପରଠାରୁ କୁମ୍ଭୀର ଓ ମାଙ୍କଡ଼ ବନ୍ଧୁ ହୋଇଗଲେ। କେତେ ଟୁପଟାପ କଥା, କେତେ ଆଲୋଚନା, କେତେ ସମାଲୋଚନା, କେତେ ଜାମୁକୋଳି ଖିଆ ଚାଲିଲା। ଦିନେ କୁମ୍ଭୀର କହିଲା, ବନ୍ଧୁ, ସବୁ ତୁମର,
ଏ ଆକାଶ, ଏ ନଈ, ଏ ଜାମୁ ଗଛ। ମାଙ୍କଡ଼ କହେ, ଏତେ ସବୁରେ କିଏ ହେବ? ମୋର ତୁମ ପରି ବନ୍ଧୁଟିଏ ଥିଲେ ଚଳିବ। ଚଳିବ କ'ଣ? ଯଥେଷ୍ଟ, ଆଉ କିଛି ଲୋଡ଼ା ନାହିଁ। କୁମ୍ଭୀର ଦେଖିଲା ସମ୍ପର୍କରେ ରଙ୍ଗ ଲାଗିଗଲାଣି। ଏବେ ତାର କଲିଜା ହାତେଇବାର ଯୋଜନା କରାଯାଇପାରେ। କୁମ୍ଭୀର ଦିନେ କହିଲା, ମାଙ୍କଡ଼ ଭାଇ, ସବୁଦିନ ତ ମୁଁ ଆସୁଛି, ତୁମେ ଥର ଆସ, ଦେଖିବ ମୋ ଉଆସ, ଆଉ ଖାଇବ କିମ୍ଭୀରିଣୀ ହାତ ତିଆରି ସୁଆଦିଆ ତିଅଣ। ମାଙ୍କଡ଼ ତ ମାଙ୍କଡ଼, ତାର ଲୋଭ ହେଲା। ସୁଆଦିଆ ତିଅଣ ଖାଇବାକୁ ମନ ହେଲା। ଭାବିଲା, ଏତେ ମିଠା କଥା କହୁଥିବା କୁମ୍ଭୀରର ସ୍ତ୍ରୀ କେତେ ମିଠା କଥା କହୁନଥିବ। ମାଙ୍କଡ଼ ମହା ଆନନ୍ଦରେ କୁମ୍ଭୀର ପିଠିରେ ବସିଲା। ଚାରିଆଡ଼େ ନୀଳ ପାଣି, ମୁଣ୍ଡ ଉପରେ ନୀଳ ଆକାଶ। ଦୁହେଁ ଢେର ବେଳୁ କୂଳ ଛାଡ଼ିଲେଣି। ଏବେ ସେମାନେ ନଈ ମଝିରେ। ଆରପାରିର ସବୁଜିମା ନଈ ଓ ଆକାଶର ନୀଳିମାରେ ବିଭୋର ମାଙ୍କଡ଼। ତାକୁ କି ଜଣା, ଫୁଲ ରସିଆ ବି ଫୁଲଚୋର ହୋଇପାରେ। କୁମ୍ଭୀର ଏଥର ମୁହଁ ଖୋଲିଲା। କେତେବେଳ ବା କଥାଟିକୁ ନିଜ ଭିତରେ ଚାପି ରଖିପାରିବ? ବନ୍ଧୁ, ଆମ କୁମ୍ଭୀରମାନଙ୍କର ତ ଚିରକାଳ ତମ କଲିଜାରେ ଲୋଭ, ମୋର ବି। ତମେ ମତେ ତମ କଲିଜା ଦିଅନ୍ତନି? ମାଙ୍କଡ଼ର ସେ କଥା ବୁଝିବାରେ ଆଉ ଡେରି ହେଲାନି। କହିଲା, ବନ୍ଧୁ, କିଡ଼େ ନିର୍ବୋଧ ତୁମେ। ବନ୍ଧୁଠାରୁ କ'ଣ କଲିଜା ବଡ଼? ମୁଁ ତ ଗୋଟାପଣେ ମୋ ନିଜକୁ ତମ ପାଖରେ ସମର୍ପି ଦେଇ ସାରିଛି। ମୋର ମନ, ମୋର ହୃଦୟ, ମୋର ଆଖି, କାନ, କଲିଜା ସବୁ ତୁମର। କୁମ୍ଭୀରର ଶଠତା ଚଡ଼ ଚଡ଼ ହେଇ ସତେକି ଫାଟି ଯାଉଥିଲା ମାଙ୍କଡ଼ର କଲିଜା। ସେ ଭାବିଲା, କହିବ ପୁଣି କହିବନି, କିନ୍ତୁ କହିବ କହିବନି ହୋଇ କହିଲା, କଲିଜା କ'ଣ ଏବେ ମୋ ଦେହରେ ଅଛି? ଆରେ ନାଇଁ ତ, ଅଛି କେଉଁଠି? ଅଛି, ଥାଉ। କୁହ, ତୁମକୁ କହିବିନି। ମୁଁ ଜାଣିଛି, ଏବେ ତୁମେ କହିବ ଗଛ କୋରଡ଼ରେ ଅଛି। ନା ନା ବନ୍ଧୁ, ମୁଁ ମୋ କଲିଜାକୁ ସେଠି ରଖିନି, ଜଣେ ନେଇଯାଇଛି। କେମିତି ତାକୁ ଦେଲ? ଦେଲି। ମାଙ୍କଡ଼ ଦୀର୍ଘଶ୍ୱାସ ନେଇ କହିଲା। ଦେଲ ମାନେ? ଦେଲି କ'ଣ, ଦେବାକୁ ବାଧ୍ୟ ହେଲି ବା। କିଏ ତମକୁ ଏତେ ଅସହାୟ କରିଦେଲା? କିଏ କ'ଣ, ମୋ ଭିତରର ପ୍ରେମିକ ସତ୍ତା? ଦାର୍ଶନିକ ଠାଣିରେ ମାଙ୍କଡ଼ କହିଲା। ମାନେ ଯାହା ପାଇଁ ମୁଁ କଲିଜା ଦେବାକୁ ପ୍ରସ୍ତୁତ, ତାକୁ କେମିତି ଦିଅନ୍ତିନି? ସେ କିଏ? ମୁଁ କହିବିନି। କୁହ। କୁମ୍ଭୀରର ସ୍ୱରରେ ଅଝଟ। ନାଇଁ, ମୁଁ କହିବିନି। କୁହ ବନ୍ଧୁ, କୁହ, ସେ କଲିଜା ଚୋରଣୀ ଜଣକ କିଏ? ପ୍ରତିଦିନ ଖରା ପଡ଼ିବା ପୂର୍ବରୁ ସେ ଆସେ, ମୁଁ ଖରା ହେଇଯାଏ। ସେ ଖରାରେ ସେ ତା ଦେହ ସେକେ। ପଣତ ଭର୍ତ୍ତି ଜାମୁକୋଳି ନେଇ ସେ ନିଜ ଘରକୁ ଫେରେ। କିଏ ସେ କହିଲ? କୁହ। ସେ ରାଣ ପକେଇଛି ପରା। କୁହ। ମୁଁ କହିଲେ ତମେ ତା ଛାତି ଚିରି ମୋ କଲିଜାଟାକୁ କାଢ଼ି ଆଣିବ, ଆଉ ତା ଛାତି ଭିତରୁ ମୋ କଲିଜା ନେଇ ଆସିଲେ କ'ଣ ହବ ତା ଅବସ୍ଥା? ମରିଯିବ ତ ମରୁ। ମରିଯିବ ତ? ଯେମିତି କର୍ମ ସେ କରିଛି ତାର ଫଳ ପାଉ। ସେ ମରିଗଲେ ମୁଁ ମରିଯିବି ଯେ। ସେ କିଏ? କୁମ୍ଭୀରର ସ୍ୱରରେ ଛଳ ବ୍ୟସ୍ତତା। ମାଙ୍କଡ଼ ଭାବିଲା, କହିବ କିଏ ଆଉ, ତମ କିମ୍ଭୀରିଣୀ। କିନ୍ତୁ ଏମିତି କହିଲେ କୁମ୍ଭୀର ଏଇନେ ତାକୁ ପାଣିରେ ଛାଡ଼ି ଦେଇ ବୁଲି ପଡ଼ିବ କିମ୍ଭୀରିଣୀ ପାଖକୁ। ତାର ପ୍ରାଣଟି ଯିବ। କୁମ୍ଭୀର ମାନେ ଚିରକାଳ ମୂର୍ଖ। ମାଙ୍କଡ଼ର ନୀରବତା ଦେଖି କୁମ୍ଭୀର କହିଲା, କୁହ, କିଏ କହୁନ, ଏତେ କ'ଣ ଚିନ୍ତା କରୁଛ? ମାଙ୍କଡ଼ କହିଲା, ସେ ହେଲା ସାହାଡ଼ା ସୁନ୍ଦରୀ। ସାହାଡ଼ା ଗଛ ସବୁ କଟା ହେଲା ପରେ ସେ ଆସି ରହିଛି ମୋ ପାଖରେ। ସେ ଏତେ ସୁନ୍ଦରୀ ଯେ ତାକୁ ଜହ୍ନଠାରୁ, ତାରାଠାରୁ, ଖରାଠାରୁ ଲୁଚେଇ ରଖିଛି ମୁଁ ମୋ ଗଛ କୋରଡ଼ରେ। ତମେ ଯଦି ଚାହଁ, ତେବେ ଆସ ନଈ କୂଳକୁ, ମୋ ସାହାଡ଼ା ସୁନ୍ଦରୀକୁ ଦେଖିଯିବ। ତମେ ମତେ ତମ ସାହାଡ଼ା ସୁନ୍ଦରୀକୁ ଦେଖେଇବ? କୁମ୍ଭୀରର ଆଖିରେ ପ୍ରଶ୍ନବାଚୀ। ଦେଖିପାର, ହେଲେ ସେ ବଡ଼ ସୁକୁମାରୀ, ତାକୁ ଟିପ ଲଗେଇବନି। ତାକୁ କଷ୍ଟ ହେଲେ ମୁଁ ବଞ୍ଚିପାରିବିନି। ଠିକ୍ ଅଛି ବନ୍ଧୁ, ଠିକ୍ ଅଛି, ତମକୁ କଷ୍ଟ ଦେବା ପରି ପ୍ରୟାସ କେବେ ହେଲେ କରିବିନି। କୁମ୍ଭୀରର ସ୍ୱରରେ କପଟତା। ଏଥର ଦୁଇ ବନ୍ଧୁ ଜାମୁଗଛ ମୁହାଁ। ତଳେ ନୀଳ ନଈ, ଉପରେ ନୀଳ ଆକାଶ। ସତେକି ନୀଳ ଗରଳର ନଈରେ ଫୁଟିଛି ନୀଳ କଇଁ, ଅବିଶ୍ୱାସର ନୀଳ କଇଁ। ନଈ ତଥାପି କୁଳୁକୁଳୁ ହୋଇ ବହୁଥିଲା, କହୁଥିଲା, ଆଖି ବନ୍ଦ କଲେ ବିଶ୍ୱାସ, ଆଖି ଖୋଲିଲେ ସତ। ସତ ଦେଖିବ ତ ଆଖି ଖୋଲ।
ବିଶ୍ୱାସ କରିବ ତ ବନ୍ଦ ରଖ ଆଖି। ମାଙ୍କଡ଼ ନଈର ସ୍ୱର ସହିତ ସ୍ୱର ମିଳେଇ ଦାର୍ଶନିକ ଠାଣିରେ କହିଲା, ଆଖି ବନ୍ଦ ନ କଲେ ବିଶ୍ୱାସ କରିହେବନି। ଆଖି ନ ଖୋଲିଲେ ସତ ଦେଖି ହେବନି। ଛଳ ଛଳ ଆଖିରେ ଜାମୁକୋଳି ଗଛ ଆଡ଼କୁ ଚାହିଁ ମନେ ମନେ କହୁଥିଲା, ସେ ତମ ପାଇଁ ଜାମୁକୋଳି ଗଛ, ହେଲେ ମୋ ପାଇଁ ସେ ଚିର ସବୁଜ, ଚିର ପୁଷ୍ପବତୀ, ଫଳବତୀ, ମୋ ପ୍ରାଣର ପ୍ରେୟସୀ। କୁମ୍ଭୀର ପଚାରିଲା, କ'ଣ ମତେ କିଛି କହୁଛ କି? ମାଙ୍କଡ଼ ଆଖି ତଳକୁ କରି କହିଲା, ନାଇଁ, ତମେ ସେ କଥା ବୁଝିପାରିବନି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ସମକାଳୀନ ଓଡ଼ିଆ କଥା ସାହିତ୍ୟର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ, ଗୋଟେ ଲୋକ ପରିଚିତ କଥାକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଥିବା ଜଣେ କୃତବିଦ୍ୟ ଗାଳ୍ପିକା ସୁନନ୍ଦା ପ୍ରଧାନ, ଯାହାଙ୍କର ଗଳ୍ପର ଶୀର୍ଷକ ଥିଲା ଆଖି ବନ୍ଦ କଲେ ବିଶ୍ୱାସ। ଆଜିର ଏହି ଅଡିଓରେ ଅନେକ କଥା ଅଛି, ଅନେକ ପ୍ରକାର ଭାବନାତ୍ମକ ଦିଗ ରହିଛି, ଦର୍ଶନ ରହିଛି, କଥାକୁ ଉପସ୍ଥାପନ କରିବାର ସ୍ୱତନ୍ତ୍ର ଚାତୁରୀ ରହିଛି। ମାଙ୍କଡ଼ କୁମ୍ଭୀର କଥା, କଲିଜା ଖାଇବା କଥା, ଜାମୁକୋଳି କଥା, ପ୍ରତ୍ୟେକ କଥା ଆମେ ଜାଣିଛେ, କିନ୍ତୁ ଗାଳ୍ପିକା ସୁନନ୍ଦା ପ୍ରଧାନ କି ଚମତ୍କାର ଭାବରେ ସେଇ କଥାର ଆଉ ଟିକିଏ ଗତିଶୀଳ ରୂପକୁ ଦେଖେଇଛନ୍ତି ଏବଂ ପୁଣି ଥରେ ତାକୁ ପରିଣତିରେ ପହଞ୍ଚେଇଛନ୍ତି। କହିବାର ନିଆରା ଶୈଳୀ, ଶବ୍ଦର ସୁନ୍ଦର ସୁଗୁମ୍ଫନ ଚାତୁରୀ ଗଳ୍ପଟିକୁ ପାଠକମାନଙ୍କ ପାଇଁ ଖୁବ୍ ଆନନ୍ଦଦାୟୀ ହେବ ବୋଲି ମୁଁ ମନେ କରୁଛି। ବିଦ୍ୟାର୍ଥୀମାନେ ଗଳ୍ପରୁ ଗଳ୍ପକାରିତା ସହିତ କହିବାର ସ୍ୱତନ୍ତ୍ର ଭଙ୍ଗୀକୁ ଶିଖିପାରିବେ। ଆଜିର ଅଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।